ନମସ୍କାର, ମୁଁ ପିଙ୍କି। ମୋର ଚ୍ୟାନେଲରେ ଆଉ ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରିନେବେ। ଆଜିର ରେସିପିରେ ଏଠି ମୁଁ ପୋଇ ଘାଣ୍ଟ ମସଲା ବନେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପୋଇ ମସଲା ଘାଣ୍ଟ ପ୍ରସ୍ତୁତି କରି ନେଇଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଥାଏ। ଏଠି ମୁଁ ପୋଇ ଶାଗ ଗୁଡ଼ାକୁ ବାଛି ନେବି। ତା'ର ଡାଙ୍ଗ ବି ଆମେ ତା ସହିତ ପକାଇକି ଘାଣ୍ଟ ବନେଇବା, ବହୁତ ହି ଟେଷ୍ଟ ଲାଗିବ। ଏଠି ମୁଁ ଏକଦମ ଫ୍ରେଶ୍ ପରିବା ନେଇଛି। ସବୁ ପରିବାକୁ ଏକଦମ ଛୋଟ ଛୋଟ ସାଇଜ୍ର କାଟି ରଖି ନେଇଛି। ତାପରେ ଏଠି ମୁଁ ଗୋଟିଏ ପ୍ରେସର କୁକର୍ ନେଇଛି। ସେଥିରେ ସୋରିଷ ତେଲ ଦେଇ ଦେଇଛି। ତାପରେ ତେଲ ଗରମ ହେଲା ପରେ ସେଥିରେ ମୁଁ ସବୁ ଗୋଟା ମସଲାକୁ ପକାଇଦେଲି। ଗୋଟା ମସଲା ଫୁଟିଗଲା ପରେ ସେଥିରେ ମୁଁ ପିଆଜକୁ ଦେଇଦେଲି। ପିଆଜ ଭଲସେ ଭାଜି ହେଇଗଲା ପରେ ଅଦା ରସୁଣର ପେଷ୍ଟ ବି ଦେଇଦେଲି। ତାପରେ ଅଦା ରସୁଣ ପେଷ୍ଟ ପରେ ଏଠି ଟମାଟୋ ଗୋଟେ ଦେଇଦେଇଛି। ସେଥିରେ ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ 1 ଚାମଚ, ଏହିସବୁକୁ ଆମେ ଦେଇକି ଭଲସେ ଟିକେ କଷେଇ ନେବା। ତାପରେ ଏଥିରେ ମୁଁ ଅଳ୍ପ କିଛି ମସଲା ଗୁଣ୍ଡ ଦେଇଦେଇଛି। ତାପରେ ସେଥିରେ ଆମେ ପ୍ରଥମେ ସୋୟାବଡ଼ି ଆଉ ବୁଟ ଡାଲିକୁ ଦେଇକି ଭଲସେ ଟିକେ ମସଲା ସହିତ କଷେଇ ନେବା। ତାପରେ ଏଠି ମୁଁ ଡାଙ୍ଗ ଗୁଡ଼ାକୁ ଦେଇ ଦେଇଛି ପୋଇର। ଦେଖିପାରୁଥିବେ, ପୋଇର ଯେଉଁ ଖଡ଼ା ଗୁଡ଼ାକ ଅଛି, ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁ। ସେ ଖଡ଼ାକୁ ବି ଟିକେ ଫ୍ରାଏ କରିସାରିଲା ପରେ ଆମେ ଏଠି ସବୁଯାକ ପରିବାକୁ ଦେଇଦେବା। ପରିବାକୁ ଏମିତି ଆମେ 2ରୁ 3 ମିନିଟ୍ ଭଲସେ ଟିକେ ମସଲା ସହିତ କଷେଇ ନେବା। କଷେଇ ସାରିଲା ପରେ ଆମେ ଏହାକୁ ଗୋଟିଏ ସିଟି ଦେଇଦେବା ଭଲସେ ସିଝିବା ପାଇଁ। ଏଠି ମୁଁ ଗୋଟେ ସିଟି ଦେଇଦେଇଛି। ଦେଖିପାରୁଥିବେ, ବଢ଼ିଆ ସେ ସିଝି ଯାଇଛି। ତାପରେ ସେଥିରେ ଆମେ ଧନିଆ ପତ୍ରକୁ ଦେଇଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ପୋଇ ଘାଣ୍ଟ ତରକାରୀ ପ୍ରସ୍ତୁତି ହେଇଯାଇଛି। ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଥାଏ। ପୋଇ ଘାଣ୍ଟ ମସଲାରେ ଆପଣମାନେ ଯଦି ଚାହିଁବେ ଏଥିରେ, ପୋଇ ଘାଣ୍ଟକୁ ମୁଁ ଏଠି ଭେଜ୍ରେ ବନେଇଛି, ଆପଣମାନେ ଯଦି ଚାହିଁବେ ଏଥିରେ ଚିଙ୍ଗୁଡ଼ି ମାଛ କିମ୍ବା ବଡ଼ ମାଛ ବି ପକାଇ ପାରିବେ, ଘାଣ୍ଟ ବନେଇ ପାରିବେ। ବହୁତ ହି ଟେଷ୍ଟ ଲାଗିଥାଏ। ଏଠି ଆମର ପୋଇ ଘାଣ୍ଟ ତରକାରୀ ବହୁତ ହି ଟେଷ୍ଟି ଆଉ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତି ହୋଇସାରିଛି। ଏହାକୁ ଆମେ ଭାତ, ରୁଟି ସହିତ ଖାଇପାରିବା। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଗକୁ ଆଉ ଗୋଟିଏ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ଏତିକି, ରହିଲି। ଜୟ ଜଗନ୍ନାଥ।